12 ମାସ ଆଉ 12 ମାସରେ 13 ପର୍ବ। ଏଇଟା ତ ଓଡ଼ିଆ ଘରେ ସମସ୍ତେ ଜାଣିଥିବେ। ହେଲେ ସେଇ 13 ପର୍ବ ଭିତରୁ ଆମର ଯେଉଁ ଶାମ୍ବଦଶମୀ ପୂଜା, ଏଇଟା ବହୁତ ସୁନ୍ଦର ପୂଜାଟିଏ। ଏହି ପୂଜାରେ ପିଠା, କ୍ଷୀରି, ଆହୁରି ପଟକା ଆମ୍ବିଳା, ସେଇ ତରକାରୀ ଭୋଗ ଲାଗିଥାଏ। ଏଠି ପିଲାମାନଙ୍କର ଖୁସି ଅନୁଯାୟୀ ତାଙ୍କର ସୁନ୍ଦର ସୁନ୍ଦର ଫେଭରେଟ୍ ଖାଇବା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ମା ମାନେ ନିଜ ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ ଏହି ବ୍ରତଟି ରଖିଥାନ୍ତି। ଆମର ତ ଶାମ୍ବଦଶମୀ ପୂଜା ନାହିଁ, ହେଲେ ବେଳେବେଳେ ମନକୁ ଆସେ, ଆମର କାହିଁକି ଏମିତି ପୂଜା ହେଲାନି ଯେ ମୋ ମା ବି ମୋ ପାଇଁ ଏସବୁ ପୂଜା କରିଥାନ୍ତା, ମୋର ବି ଫେଭରେଟ୍ ଫଳ ଲାଗିଥାନ୍ତା। ସେ ଯାହା ହଉ, ଏଠି କିନ୍ତୁ ମୋ ମାଉସୀ ଆଉ ତାଙ୍କର ବଡ଼ ନାନୀ, ସେମାନେ ମିଶି ଠାକୁରଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ, ମାନେ ସୂର୍ଯ୍ୟଙ୍କୁ। ଏଠି ସୂର୍ଯ୍ୟଙ୍କୁ ହିଁ ପୂଜା କରାଯାଏ। ପୂଜା ଶେଷ କରି ମାଉସୀଙ୍କର ବଡ଼ ଦିଦି, ସେ ତାଙ୍କ କାନିରେ କିଛି ଯେଉଁ ଅର୍ଘ୍ୟ ଅର୍ପଣ ହେଇଥିଲା, ସେଇ ମାଟି ନେଇକି ସବୁ ପିଲାମାନଙ୍କ ମୁଣ୍ଡରେ ଚନ୍ଦନ ଭଳି ଲଗାଉଥିଲେ। ବହୁତ ସୁନ୍ଦର ଲାଗିଲା ପୂଜାଟିକି ଦେଖିକି। ଆପଣ କହିବେ କି ଆପଣଙ୍କ ଘରେ ଏଇସବୁ ଶାମ୍ବଦଶମୀ ପୂଜା ହୁଏ କି ନାହିଁ? ରହିଲି, ଜୟ ଜଗନ୍ନାଥ।